ये हेले बड़ भाई रंकनाथ ଆଉ ଇଏ ହେଲେ ତାଙ୍କ ସାନ ଭାଇ ପଙ୍କନାଥ। ଆରେ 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 ଇଏ କ'ଣ ତା ଉପରେ ଆସିକି ପଡ଼ିଗଲାଣି? ଆପଣ ଭାବିକି କନଫ୍ୟୁଜ୍ ହେଉଥିବେ ନା? ନମସ୍କାର, ଜୟ ଜଗନ୍ନାଥ। ଏ କାହାଣୀଟି ବିଶେଷ କରି ଦୁଇ ଭାଇଙ୍କ ଉପରେ ଆଧାରିତ। ଆପଣମାନେ ଦୁନିଆରେ ଏତେ ଭାଇ ଦେଖିଥିବେ, କିନ୍ତୁ ଏଇ ଦୁଇ ଭାଇଙ୍କ ଭଳି ଭାଇ ସଂସାରରେ ଖୋଜିଲେ ବି ମିଳିବନି। ଏମାନଙ୍କର ସକାଳ ଆରମ୍ଭ ହୁଏ ଝଗଡ଼ାରୁ, ଆଉ ରାତି ସରେ ଝଗଡ଼ାରେ। କେଜାଣି ଏମାନେ ଶୋଉଥିବେ କି ନାହିଁ। ସକାଳ ଖାଦ୍ୟ ଖାଇବାଠୁ ନେଇ ସନ୍ଧ୍ୟା ଝାଡ଼ା ଯିବା ପର୍ଯ୍ୟନ୍ତ ତା ପାଇଁ ହିଁ ଝଗଡ଼ା। କୌଣସି ବିଲରେ ଯଦି ଝାଡ଼ା ବସିଥିବେ, ସେ କହିବ ମଝିରେ ଗାର ଟାଣିଦେବେ, ସେ ପାଖ ତୋର ଏ ପାଖ ମୋର। ତେବେ ଆସନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ତୋ କପାଟ ମୁଁ କପାଟ ଥିଲା, ମୋ କପାଟ ଢିଆଇନି, ତୋ କପାଟ ତୁ ପାଇଁ ଆଗେ ଖୋଲିଲୁ। ଇ ବାଳ ଘର କରିଛୁ କି? କୋଉ ଯୋଜନାରେ କରିଥିଲୁ କି? କି ଯୋଜନା କହିଲୁ? ଦେଖେ, ପଙ୍କ ନଆକରେ ନାଥ ସାଲ୍ପିକ ମୋ ମାଇକିନା ଯୋଜନା। ତୋର କି ଯୋଜନା ରେ? ଦେଖେ ଦେଖେ ଭଲ କି ଦେଖେ, ରଙ୍କ ନଆକରେ ନାଥ ପ୍ରଧାନମନ୍ତ୍ରୀ ମୋ ଅଣ୍ଡିରା ଯୋଜନା ମୋ ଘର। ଅଣ୍ଡିରା ଦେଖଉଛି କି ମତେ? ଅଣ୍ଡିରା ଦେଖେଇବି କଣ ମୁଁ ଅଣ୍ଡିରା? ହଇରେ ମୋ ବେଲା ମତେ ଦେ। କୋଉ ବେଲା ଦେବି? ଯୋଉ ବେଲାରେ ମତେ ମୋ ବୋଉ ଖୁଆଉଥିଲା। ସେଇ ବେଲାରେ ତତେ ମତେ ଖୁଆଉଛି। ଆରେ ମତେ ଖୁଆଉଥିଲା ବେଲାରେ, ବେଲାରେ ମତେ ଖୁଆଉଥିଲା। ତତେ ମୁଁ ଦେବିନି। ଘର ଭିତରୁ ବାହାର କରି 10 ଲୋକ ନକରା କରିବି। ଯା ଦେଖିଆ, ତତେ 10 ଲୋକଙ୍କ ଆଗରେ ମୁଁ ଯଦି ଚଢି ନ ଖୋଲିଛି ତୋର, ମୋ ନାଁ ରଙ୍କନାଥ ନୁହଁ, ମୋ ମା ନାଁ ପଦ୍ମିନୀ ନୁହଁ। ଆଉ 10 ଲୋକ ଆଗରେ ତୋ ଲୁଙ୍ଗି ଯଦି ମୁଁ ନ କାଢିଛି, ମୋ ନାଁ ପଙ୍କନାଥ ନୁହଁ। ଦେଖାଯିବ। ବେଲା ବାହାର କରି ଚାଲ ଚାଲ। 10 ଏଇ ବେଲା ନବୁ, ଏଇଟା ଏଇ ବେଲା। ହଁ ଏଇ ବେଲା, ଏଇଟା ଚାଲେ। ଆରେ ରହ, ବୋଉ ଗଲାବେଳେ ମତେ କହିଥିଲା ଏ ସାନ ତତେ ଲାଗିଲା। ହେଲେ ମୁଁ କଣ ଜାଣିଥିଲି, ଯୋଉ ସାନକୁ ମୁଁ କ୍ଷୀର ଦେଇ ପୋଷୁଛି, ସେ ସାନ ଦିନ ନାଗ ସାପ ମୋ ପିଛା ବଟେଇବ ବୋଲି। ଆରେ ଚୋର ମୁହଁ ଟାଣ। ଆରେ ବୋଉ ତତେ କଣ କହିଥିଲା? ବୋଉ ମତେ ବି କହିଥିଲା। ବୋଉ ମତେ କହିଥିଲା ବଡ ଭାଇ ଦେବତା ତୁଲ୍ୟ, କିନ୍ତୁ ମୁଁ କଣ ଜାଣିଥିଲି, ଯୋଉ ବଡ ଭାଇ କି ମୁଁ ଦେବତା ବୋଲି ଭାବୁଛି, ସିଏ ଗୋଟେ ଡାହାଣା କୁକୁର ଭଳିଆ ଭୋକିବ। ଏମିତି ହବ? କଣ କହିଲୁ? କଣ କହିଲୁ? ମୁଁ ଡାହାଣା କୁକୁର? ଆରେ ଦିନ ଥିଲା, ସେଇ କୁକୁରର ତୁ ମିଠା ଖାଉଥିଲୁ। ମିଠା ଦେବିନି ବୋଲି ସେଥିରେ ମୁଁ ଛିପ ପକେଇ ଦଉଥିଲି। ହେଲେ ତୁ କଣ କହୁଥିଲୁ? ଭାଇ ଚଳିବ, ବଡ ଭାଇ ତ, ନେଇକି ଧରିକି ପଳଉଥିଲୁ। ମତେ କଣ କହିଲୁ? ନାଗ ସାପ। ଆରେ ଅଣ୍ଡ୍ରି ପୁଅ, ଭୁଲି ଯାଉଛୁ ସେଦିନର କଥା? ଆରେ ଯେତେବେଳେ ତୁ ବାପାଙ୍କ ପକେଟରୁ ପଇସା ଚୋରି କରୁଥିଲୁ, ମୁଁ ଯେତେବେଳେ ଦେଖି ଦଉଥିଲି, ମତେ କଣ କହୁଥିଲୁ? କହନା କହନା, ମୁଁ ତ ଗୋଡ ଧରୁଛି ଭାଇ, କହନା କହନା। ହଁ, ମତେ କହିଲୁ ନାଗ ସାପ। দুই ভাই সম্পর্কটা নাগ ভাষা, জনে হেলে ঢমরাকু ଆଉ ଜଣେ ତମ୍ପ। ଆରେ ପଙ୍କ, ଆରେ ରଙ୍କ, କିସ ହେଲା ରେ ତମର? କିସ ପାଇଁ କଜିଆ କରୁଛ? ଆଇ ଦେଖୁନ ଧଣ୍ଡିଆ ଭାଇ, ହଁ, ବୋଉ ଗଲା ବେଳେ ଘର ବାଡି ଯାହା ଥିଲା ସବୁ ଭାଗ ଭାଗ କରିଗଲା, ଯେମିତି ଦି ଭାଇଙ୍କ ଭିତରେ ଆମେ କଜିଆ ଲାଗିବନି। ଆଜି ସକାଳେ କଣ ହେଲା ଜାଣିଛ? କିସ ହେଲା କହିଲେ ସିନା ଜାଣିବି। ମୁଁ କହୁଛି ଶୁଣ। ତୁ କଣ କହିବୁ ରେ? ମୁଁ ବଡ, ମୁଁ କହିବି। ମୁଁ ସାନ ବୋଲି କଣ ମୁଁ କହିପାରିବି? ତୁ କଣ ଉପରେ ଚଢିକି କହୁଛୁ? ମୁଁ ଉପରେ ଚଢିକି କହୁଛି, ମୁଁ ନିଶ୍ଚୟ ଜାଣିକି ଚଢିବି।
ଯାହା ତ ହେଲା ହେଲା ରଙ୍କ ତୁ କହ। ଆଉ କିଛି କୁଆ କୁଇ ନାହିଁ ଯାହା ଫଇସଲା ପଞ୍ଚାୟତରେ। ହଁ ହଁ ସେଇଠି ଫଇସଲା ହବରେ ପୁଅ। ଏବେ ଯୋଉ ଆମର ଯୋଉ ଗାଁର ହିଷ୍ଟ୍ରିଆ ବୁଢା ଅଛି ତା ପାଖରେ କଥାଟା ପଡିବ। ଯାହାକୁ ଲୋକ ଦେଖିଲେ କହିଲେ ଏ ହିଷ୍ଟ୍ରିଆ ସେଇଠି କଥା ପଡିବ ସେତେବେଳେ ଜାଣିବ। ଓ ସରପଞ୍ଚ ଏ ସରପଞ୍ଚ ସରପଞ୍ଚ हाँ हाँ मु हिस्ट्रिया कौन मोर टिके मन नहीं कॉलेज झील मान पछरे नाड़े हेबाई कौन मोर मन नहीं साई पड़िशा झील बो मान आखि मारे मो बापा मो ना देइथिला इतिहास प्रधान किंतु तमे माने मते हिस्ट्रिया सजै देइछ बाटर गला बेले मते छोटरू बड़ जाए कहउचंदी ए हिस्ट्रिया कौन ला टेंशन अछ कि? अरे हाँ हाँ राम नायक पुओ हरिटा बजार जीव बोली कही गाड़टा धरिकी पलैछि देखुन एत पर्यंत आहरी आसीनी अरे गाड़ीटा बड़ कथा संपर्कटा हूँ बड़ कथा हाँ हाँ पैसा गाड़ी बड़ कथा कि संपर्कटा बड़ कथा ना। अरे से गाड़ीटा मते यौतुक मिलता मो माइकिना जानले कौन करियो जानछु ना मो तंटी ऊपर ठिया पड़ियो। हेलो हेलो सरपंच जुहारे हाँ रे बाप जुहार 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 कौन केते दिन पर मो कथा मन पड़ला आ तमर गाड़ीटा राम नायक पुଅ हरिकी ଦେଇଥିଲ ଟି हाँ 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 ଦେଇଛି ବାଡେଇ ଦେଇଛି ଏଠି ମତେ ଏନେ କଲ୍ ଆସିଥିଲା ରାମ ନାୟକ ପୁଅ ହରି ଗାଡିଟାକୁ ପିଟି ଦେଇଛି ଆଉ। अरे देख से गाड़ी किसी है तो ହଁ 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 କଣ ଫୋନଟା କାଟିଦେଲା। हेलो आ ତମେ ଫୋନଟା କାଟି ଦଉଛ କଣ କଥାଟା ଶୁଣୁନ। सब भिंडिया नु गाटा देले का से टुकिया नु देखी कोन कोन गाटा चलो तू देला ना गाटा बाड़ी देला सब हम ससुर को मुहटा कोन मु बालटा मध्ये देखि देली ତମ ଗାଡିର କିଛି ହେଇନି ଟୋକାଟାର ଟାଙ୍କ ଭାଙ୍ଗି ଯାଇଛି। ए किडे को थाला रे बापा पिल्लाटा प्लस 2 पढुतला टाकटा भांगी गेला ହଁ ହଁ अरे से गाड़ी की छाड़ रे आको ताकू मेडिकल धरी गलो ତାକୁ ଆମେ ହସ୍ପିଟାଲରେ ନଉଛୁ ରହୁଛୁ। अरे से बंची दिले मु केते बाहाबी केते गाड़ी आनी गाड़ीटा पैसाटा बड़ कथा नु संपर्कटा हला बड़ कथा टोकी देखी जार कुंडे हुए मन बाजी गले थरे धन छाड़ी जीव छन छन आए सरपंच बाबू मो कथा टी सुनो। ओहो तू कोडे पळौची की कोन आए सरपंच बाबू दी भाई देखुन टी कज्जा किन लागुचंदी ए संवादन टी करि दियो। हाँ किंतु एइठी करबानी बैठक रे करबा तमे आग घर चलो मु जाउची। चुपचाप एठी बस तू बात दउछन
ଆଜ୍ଞା ଜଲ୍ଦି ସମାଧାନ କର ନା ମରିଯିବେ ଦିଟା ଆଗ। ଏ ଖଣ୍ଡମଣ୍ଡଳରେ ମୋର ଗୋଟିଏ ବୋଲି ମୁଣ୍ଡି ଅଛି। ସେ ମୁଣ୍ଡି ନ ଆସିଲା ପର୍ଯ୍ୟନ୍ତ ଏ ବୈଠକ ଆରମ୍ଭ ହବ। ଗନ୍ଧେଇଲାରେ ଓଲା परिभाषा है ये मिटती मानवता की आशा है ये सृष्टि की शक्ति का ଆରେ ମୋ ମୁଣ୍ଡି ଆସିଲା ବୋଧେ। ମୁଣ୍ଡି ତମେ ଆସିଗଲ? ହଁ ମୁଣ୍ଡି ଏତେ ଜୋରେ ଚିତ୍କାର କଣ ପାଇଁ କରୁଥିଲ? ମୁଣ୍ଡି ତମ ସହ ଟିକେ ଭିତରିଆ କଥା ଥିଲା। ଯଦି ଭିତିରିଆ କଥା ଥିଲା ବାଳକୁ କଣ ପାଇଁ ଗାମୁଛାରେ ଫୋପାଡୁଥିଲ? ମୁଣ୍ଡି କଣ ରାଗିଲ କି? ଆସ ଭିତିରିଆ କଥା ଚାଲ ଚାଲ। ଆସ। ହଁ କୁହ ମୁଣ୍ଡି। ମୁଣ୍ଡି ସେଇ ଦି ଭାଇ ଦେଖୁନ ସାମାନ୍ୟ ବେଲାଟେ ପାଇଁ ମାଡ଼ ଉଡ଼ି ଲାଗୁଛନ୍ତି। ମୁଣ୍ଡି ମୁଁ ଭାବିଥିଲି ତମେ ମତେ ଗୁଣ୍ଡି ଦବ ବୋଲି, ଦେଖିଲା ବେଳକୁ ଏଇଟା ତମର ଗୁପ୍ତ ଆଉ ଭିତରି କଥା। ଭାଇଜାନ ଭାଇ ଭୟା ଏ ନନା ଭାଇ ନା କାଇଁ ବାଳକୁ ଗଜର ଗଜର ହଉଛି କଲା? ଏ ତାଙ୍କେ କଣ ମୁଣ୍ଡି ଡକାଡକି ହଉଛନ୍ତି? ମୁଁ ତ ବଉଳ ଶୁଣିଥିଲି ଆଉ ସଙ୍ଗାତ ଶୁଣିଛି, ମକରେ ଶୁଣିଛି, ଏ ମୁଣ୍ଡି କଣ? ଆରେ ଧରମା ଚୁଳି ମାରିଲା ଭଳିଆ ମୁଣ୍ଡି କୋଣାର୍କର ବୋଧେ କିଏ ମାରି ଦେଇଥିବ ସେମାନେ। ପଚାନ ଟିକେ କଣ? ଆಯ್യോ ସରପଞ୍ଚ ମୁଣ୍ଡି ମାନେ କଣ? ତମେ କଣ ମୁଣ୍ଡି ଡକାଡକି ହଉଛ? ଯିଏ ଦିଏ ମୁଣ୍ଡି ସିଏ ହୁଏ ଗୁଣ୍ଡି। ହେଲାନି ହେଲାନି ହେଲାନି। ଯିଏ ଦିଏ ଗୁଣ୍ଡି ସିଏ ହୁଏ ମୁଣ୍ଡି। ମୁଣ୍ଡି ଟିକେ ଗୁଣ୍ଡି ଗୁଣ୍ଡି ନାହିଁ ରକେଟ ଆଣିଛି। ମତେ ଟିକେ ଗୁଣ୍ଡି ଦିଅ, ମତେ ଟିକେ ସରୁ ଖାଇବା। ହଉ କଣ ସମାଧାନ କଲ ଦି ମୁଣ୍ଡି? ଆମେ ଦି ମୁଣ୍ଡି ବିଚାର କଲୁ। ଯଦି ଏ ଗୋଟେ ବେଲା ପାଇଁ ତମେ ଦି ଭାଇ ଝଗଡ଼ା ଲାଗୁଛ ତାହେଲେ ନା ରହିବ ଏ ବେଲା ନା ଚାଲିବ ଠିଆ ପାଲା। ଗୋଟେ କାମ କର, ସେ ବେଲାଟା ମତେ ଦେଇଦିଅ, ମୁଁ ମୋ ମୋତି କୁକୁରକୁ ଖାଇବାକୁ ଦେବି। କଣ କହିଲି? କଣ କହିଲୁ ହିଷ୍ଟ୍ରିଆ ବୁଢା? ଏ ଦା ଦେଖୁଛୁ ତ ଗୁଆ ଟାଣି ଆଣିବି। ଛୋଟଟା ସବୁବେଳେ ଛୋଟ ଭଳିଆ କଥା କହିଲା। ମୁଁ କହୁଛି ଶୁଣ, ଏ ହିଷ୍ଟ୍ରିଆ ଏତେ ପୁରା ଖାସୁ କରିଦେବି ଯେ ଜୀବନରେ ବାପା ହେଇପାରିବନି, ଜାଣିଛୁ ତ? ଭାଇ ବୋଉର ବେଲାରେ ମୋତି ଖୁଆଇବ, ମଝି ଫଡାଟାକୁ ଫାଡି ଦେ। ଫାଡି ତ ବାପା ଆଜି ଆଉ। ମୁଣ୍ଡି ଶୀଘ୍ର ସମାଧାନ କର, ନହେଲେ ଏ ଦି ଭାଇ ବୋଦା ତ ଭାବି ଆମେ ଦି ଜଣ ବିଚାର କଲୁ ସେ ବେଲା ହବ ହାଳ। କଟର ବାଲା ଓ ଇସ୍ତକ ବାଲ ଏଡା ଆସ। किलो 1 2 3 4 5 पिंधा गोटी भारी जामर। सलाम अलैकुम। क्यों मुझे बुलाया? बेला करीम फड़ंग या ये लो बेला हो गया कटिंग तुम्हारा। बेला हला फाड़ तू जा बाଳ इसाला ନେ ରଙ୍କ ନେ ପଙ୍କ ଆସୁ ଯେବେ ହେଲା। ବେଲା ହେଲା ଫାଳ, ଭାଇ ମୋର ବାଳ। ସେ ବେଲାରେ ତୁ ପିଇ ପାରିବୁନି ତୋରାଣୀ, ଆଉ ଏଠି ଏତେ ଗାଁ ମରାଣୀ। ଏ ବାବୁ ଯିବ ଭାଇ ଭାଇଙ୍କର ମନ
बेला पाई भाई निये भाईर जीवन। नमस्कार दर्शक बंधु, शेष तो जानिले कि बेला कहार। तो वीडियोटा टिके लेट है किंतु वीडियो रे बहुत परिश्रम होईची, सेथिपई टिके चैनल को लाइक शेयर एंड सब्सक्राइब कर देबो। कौन पिलांकर हाथ कटी जिथरे फुटबॉल भी खेले आइटी खेलिया पे आछे ना। हाँ शेष रे हमरो जे थिले बेला काटियो आसिले ब्लेड बाजी हाथ कटि गला, सेथिपई टिके कष्ट लागुची। आ कोन करबा, आपण मान पे तो सब करा होची। टिके सब्सक्राइब करंतु, देखुचंदी आमर एथिरे किछि कार मन को दुख करबा भली किछि जिंस नाही। तो जदि किछि भूल थाए तो आपण कमेंट रे जणांतु। थैंक यू, नेक्स्ट वीडियो रे देखा हबो।